Hey, welcome back to my channel Dibu good life. ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ରେସିପିରେ ଅଛି ଲାଉ ତରକାରୀ। ତ ଲାଉ ଏମିତିରେ ବି ଗୋଟେ ବହୁତ ହେଲ୍ଦି ଭେଜିଟେବଲ୍ସ। ତ ଆଜି ଆମେ ପ୍ରସ୍ତୁତ କରିବା ଲାଉ ତରକାରୀ। ତ ଏମିତି ଷ୍ଟାଇଲରେ ଲାଉ ତରକାରୀ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଦିବୁ ଗୁଡ଼୍ ଲାଇଫ୍ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତ ମୁଁ ଫାଳେ ଲାଉକୁ କାଟିକି ଏଭଳି ସେପ୍ରେ ନେଇଯାଇଛି। ତାକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ତ ଏବେ ଲାଉ ତରକାରୀ କରିବା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ତ ମୁଁ ଗୋଟେ ପିଆଜ ନେଇଛି, ଗୋଟେ ଛୋଟ ଟମାଟୋ ନେଇଛି, କିଛିଟା ଗୋଟା ମସଲା ନେଇଛି, ଛୋଟ ଦୁଇ ଖଣ୍ଡ ଅଦା ନେଇଛି ଆଉ କିଛି ରସୁଣ ନେଇଛି। ୟାକୁ ଆମେ ଏବେ ଭଲସେ ପୁରା ଚିକଣ କରିକି ବାଟିଦେବା। ଦେଖନ୍ତୁ, ଏବେ ମସଲାଟି ପୁରା ଚିକଣ ଭାବେ ବାଟି ହେଇଯାଇଛି। ତ ଏବେ ଆମେ କଡ଼େଇରେ ତେଲ ଗରମ କରିଦେବା। ସୋରିଷ ତେଲ ମୁଁ ନେଇଛି। ତ ସୋରିଷ ତେଲ ତରକାରୀ କଲେ ବହୁତ ଟେଷ୍ଟ ଲାଗେ, ତ ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ଏବେ ଯେଉଁ ବାଟିକି ରଖିଥିବା ମସଲାକୁ ମୁଁ ସେଥିରେ ଆଡ଼୍ କରିଦେଲି। ତ ଏବେ ସ୍ୱାଦ ଅନୁସାରେ ମୁଁ ଗୋଟେ ଚାମଚ ଲୁଣ ନେଲି, ଗୋଟେ ଚାମଚ ହଳଦୀ ପାଉଡ଼ର। ତ ଯେହେତୁ ଗୋଟେ ଚାମଚ ମୁଁ ଚିକେନ୍ ମସଲା ନେଇଛି ତରକାରୀ ଟେଷ୍ଟ ବଢ଼ିବା ପାଇଁ, ଆଉ ଲାଉ ତରକାରୀଟା ବେଶୀ ରାଗ ହେଲେ ଖାଇ ହୁଏନି, ତ ସେଥିପାଇଁ ମୁଁ ହାଫ୍ ଚାମଚର ଲଙ୍କା ଗୁଣ୍ଡ ନେଇଛି। ଏବେ ସବୁ ମସଲାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତ ଭଲସେ ଆମେ ଟିକେ 5 ମିନିଟ୍ ଭଲସେ କଷିଦେବା ମସଲାକୁ। ତ ମସଲାଟି ମଝିରେ ମଝିରେ ତଳୁ ଲାଗିଯିବ, ତ ଅଳ୍ପ କିଛି ପାଣି ଦେଇକି ଆହୁରି ଭଲସେ ଆଉ ଟିକେ ତାକୁ କଷିଦେବା। ତ ମସଲା ଦେଖନ୍ତୁ, ଏବେ ଭଲ ଭାବରେ କଷି ଆସିଲାଣି। ତ ଏବେ ଆମେ ମସଲାରେ କାଟିକି ରଖିଥିବା ଲାଉକୁ ସେଥିରେ ଦେଇଦେବା। ତ ଲାଉ ଦେଇସାରିଲା ପରେ ଆପଣ ତାକୁ ଆଉ ଭଲସେ 5 ମିନିଟ୍ ପୁରା ଏପଟ ସେପଟ କରିକି ପୁରା ଭଲସେ ଗୋଳେଇ ଦେବେ। ତ ଲାଉଟାକୁ ଯେତେ ଟିକେ କଷିବେ, ସେତେ ଅଧିକ ଟେଷ୍ଟ ଲାଗିବ। ତ ଏବେ ଦେଖନ୍ତୁ, ଲାଉଟା କଷି ହେଇ ଆସିଲାଣି। ତ ଏବେ ଆମେ ସେଥିରେ କିଛି ପାଣି ଦେବା। ତ ଯେହେତୁ ମୁଁ ଲାଉ ତରକାରୀଟି ରୁଟିରେ ଖାଇବି, ତ ମୁଁ ୟାକୁ ଟିକେ କଷା ଟାଇପ୍ର କରିବି, ବହୁତ ପାଣି ଦେବି ନାହିଁ। ଆପଣ ଯଦି ଭାତରେ ଖାଇବେ, ତା ଦେହରେ ଆପଣ ଆଉ ଟିକେ ଅଧିକ ପାଣି ଦେଇପାରିବେ। ତ ଏବେ ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଖଣ୍ଡେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ଲାଉଟା ଟିକେ ଆମର ଭଲସେ ସିଝିଯିବ। ଏବେ ଦେଖନ୍ତୁ, ମୋର ଲାଉ ଗୁଡ଼ା ଭଲସେ ପୁରା ସିଝି ଆସିଲାଣି। ଆଉ ମୋତେ ଏତିକି ଦରକାର ଝୋଳ, ତ ମୁଁ ସେତିକି କମ୍ ଝୋଳ ରଖିଛି। ତ ରୁଟିରେ ଖାଇବି, କଷା ଟାଇପ୍ର ମୁଁ ତାକୁ କରିଛି। ତ ଏବେ ଲାଷ୍ଟକୁ ଆମେ ଓହ୍ଲେଇଲା ବେଳକୁ ଅଳ୍ପ କିଛି ଗରମ ମସଲା ସେଥିରେ ଦେଇଦେବା। ଗରମ ମସଲାଟା ଦେଇଦେଲେ ତରକାରୀଟା ଆଉ ଟିକେ ଅଧିକ ଟେଷ୍ଟ ଲାଗିବ। ତ କିଛି କଟା ହେଇଥିବା ଧନିଆ ପତ୍ର ମୁଁ ରଖିଥିଲି, ଲାଷ୍ଟକୁ ପୁରା ଧନିଆ ପତ୍ର ଦେଇଦେବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୋର ଲାଉ ତରକାରୀଟି ରେଡ଼ି ହେଇଯାଇଛି।